ନମସ୍କାର ସାଙ୍ଗମାନେ। ଶୀତ ଯେଉଁ ରେଟ୍ରେ ହେଉଛି, ଯେଉଁ ଟିକେ ଖରା ମିଳିଲେ ଗଡ଼ି ପଡ଼ିବା କଥା। ଏଇଠି ଆମ ଗୁଗୁ ଆଉ ମୁଁ ବି ଖରା ଖାଇବାରେ ବ୍ୟସ୍ତ ଅଛୁ। ତାପରେ ମୁଁ ଲାଗି ପଡ଼ିଲି ଟିକେ ଲିଷ୍ଟ ବନେଇବାରେ କି ବାବାରୁ କ'ଣ କ'ଣ ସାମାନ ନିଆହବ, କାହିଁକି ନା ଆମ ବାବା ମୁମ୍ବାଇରୁ ଆସୁଛନ୍ତି ଆଉ ଏକୁଟିଆ ଆସୁଛନ୍ତି, ତ ତାଙ୍କ ଘରେ ଗ୍ରସରୀ ସାମାନ ଦରକାର ପଡ଼ିବ। ତାପରେ ଆମେ ଚାଲିଗଲୁ ଆମ ଘରର ସୁପର ମାର୍କେଟକୁ ସପିଂ କରିବାକୁ। ହଁ ଆଜ୍ଞା, ଏଇଟା ହେଉଛି ଆମ ଘରର ସୁପର ମାର୍କେଟ। ମାର୍କେଟର ସାଇଜ୍ ଉପରକୁ ଯିବନି ଆଜ୍ଞା। ସବୁ ପ୍ରକାରର ଜିନିଷ ଆମ ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ଦେଖିପାରୁଥିବେ। ଆମ ବାବା ମୁମ୍ବାଇରୁ 2 ଦିନ ପାଇଁ ବୋଲି ଆସୁଛନ୍ତି, ତ ତା ପାଇଁ ବୋଲି କେମିତି ସପିଂ କରାହେବ ସବୁ, ସେଥିପାଇଁ 10 ଟଙ୍କିଆ ପ୍ୟାକେଟ୍ ହେଲା ଧରା ହେଲା। ମମି ସାଥିରେ ଆସିଥିଲେ, ଏତେ ସବୁ ସପିଂ ମୋତେ ଭାବିବାକୁ ପଡ଼ୁନି। ସେ ତା ସେ ସପିଂ ପାଇଁ ବୋଲି ଲିଷ୍ଟ ଦେଇଦିଏ ମୋତେ। ବାକି ଏଇଠି ମୋର ସପିଂ ସାରା କମ୍ପ୍ଲିଟ୍ ହେଇଗଲା। ତାପରେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲା ଏଇଠି ମୋ ମଣିର ପାର୍ସଲ୍। ସିଏ ମଗେଇଥିଲା ଗୋଟେ କୋଲେପ୍ସେବଲ୍ ୱାର୍ଡ୍ରପ୍ ଛୋଟ ସାଇଜ୍ର। ଏଇଟା ଆମକୁ 500ର ପଡ଼ିଥିଲା। ଏଇଟା ଟିକେ ସାଇଜ୍ରେ ମୋତେ ଛୋଟ ଲାଗୁଛି ଦେଖିବାକୁ, କ୍ୱାଲିଟି ୱାଇଜ୍ ମୋତେ ଭଲ ଲାଗିଲା। କପଡ଼ା ମୁଁ ଆଗେ ବି ଗୋଟେ ମଗେଇଥିଲି, ତାଠୁ ଏଇଟା ଲେନ୍ଥରେ ମୋତେ ଟିକେ କମ୍ ଲାଗିଛି। ଅତି ପରିଶ୍ରମ କଲା ପରେ ବି ମୁଁ ଆକୁ ଫିଟ୍ କରିପାରିଲିନି। ତାପରେ ମୁଁ ଆକୁ ବିଜାର ପଡ଼ିକି ରଖିଦେଲି କି ଘରେ ଆଉ କାହାକୁ ଫିଟ୍ କରିବାକୁ କୁହାଯିବ, ଯେମିତି ମୋ ସ୍ୱାମୀ ତାଙ୍କେ ଫିଟ୍ କରିବେ। କ'ଣ କୁହନ୍ତି ସେରା, ଛୁଆମାନଙ୍କ ପାଇଁ ବୋଲି ମୋବାଇଲ ଖରାପ, ମୋବାଇଲ ମାନଙ୍କ ପାଇଁ ବୋଲି ଛୁଆ ଖରାପ, ବରାବର ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ସିଦ୍ଧେଶ୍ୱର। ଖାଉଛୁ, ଖାଉଛୁ, ଖାଇଲୁ, ଖାଇଲୁ। ହଁ।